ବୃଦ୍ଧ ଲୋକ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ହେବାକୁ ଦିଅନ୍ତୁ ନାହିଁ। କିଛି ନହେଲେ ଏକ ମହମବତୀ ଜଳାନ୍ତୁ। ଯେଉଁ ବ୍ୟକ୍ତିଙ୍କର ପିତାମାତା ଜୀବିତ ଅଛନ୍ତି ତେବେ କେବେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇବା ଉଚିତ ନୁହେଁ। କଦାପି ସନ୍ଧ୍ୟା ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ସର୍ବଦା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନାମ ନିଅନ୍ତୁ। ଆଜିର କାମ ଆଜି ହିଁ କରନ୍ତୁ। ଆସନ୍ତାକାଲି ପାଇଁ ଏହାକୁ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇପାରେ। ବିନା ସହାୟତାରେ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବିନା କାମରେ ସମ୍ପର୍କୀୟଙ୍କ ଘରକୁ ବାରମ୍ବାର ଯାଆନ୍ତୁ ନାହିଁ, ନଚେତ୍ ତୁମର ଭ୍ୟାଲୁ ସେଠାରେ କମିଯିବ। ଯଦି ଆପଣ ପଡ଼ୋଶୀଙ୍କଠାରୁ କିଛି ଆଣନ୍ତି, ସେ ପଚାରିବା ପୂର୍ବରୁ ଆଣିଥିବା ଜିନିଷ ଫେରସ୍ତ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ସେ ନ ଦେବାର ବାହାନା କରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟକ୍ରମ ପାଇଁ କାହାଠାରୁ ବାସନକୁସନ ଆଣନ୍ତି, ତେବେ ଫେରାଇବା ସମୟରେ ଖାଲି ବାସନକୁସନ ଦିଅନ୍ତୁ ନାହିଁ। ଘର ପାଇଁ ଆସିଥିବା ମିଠା କିମ୍ବା ସେଥିରେ ଅନ୍ୟ କିଛି ଖାଦ୍ୟ ସାମଗ୍ରୀ ଭର୍ତ୍ତି କରି ଦିଅନ୍ତୁ। ଭାଙ୍ଗି ଯାଇଥିବା ଜିନିଷ ଯେପରି କେବେ ବି ଯୋଡ଼ି ହୁଏ ନାହିଁ, ସେପରି ସମ୍ପର୍କ ମଧ୍ୟ ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିବା ବହୁତ କଷ୍ଟ। ଭାଙ୍ଗି ଯାଇଥିବା ଆଇନାରେ ମୁହଁ ଦେଖନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା ପାତ୍ରରେ ଖାଦ୍ୟ କେବେ ହେଲେ ଖାଆନ୍ତୁ ନାହିଁ। ଖୁସିରେ ଅଧିକ ହସିବା ଉଚିତ ନୁହେଁ ଏବଂ ଦୁଃଖରେ ଅଧିକ କାନ୍ଦିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।